जेते आसु पछे जीवी नहीं डरी तो खुशी रे खुशी होई नेबी मो आदरी हो पलके भी दूरे तोठू पारिबे नी रही चालुथी भी पछे पछे साजी तोर छाई हसलु हो भरा आमो हसलु हो भरा आमो ई तो कहानी बगीचा रे जेते फूल फूल रे तू रानी गोटे रे गोटे तू मुसुरा भौणी जीवन रे केते अर्थ आमे रोजगार करूछु ताहा आम पई बड़ कथा नुहे। जीवन रे आमर रोजगार अर्थ केते महत काम रे लागुची केते पुण्य काम रे लागुची सेटा आम पई बड़ कथा। जीवन रे केते दिन लंबा समय आमे बंचुछे सेटा आम पई बड़ कथा नुहे। से लंबा समय भितरे से लंबा जीवन भितरे केते दिन आमे आनंद रे बंचुछे सेटा आम पई बड़ कथा। तेणु बंधु ए अस्थायी जीवन भितरे और एढ़ाई दिन जीवन भितरे आसंतु टिके खुशी बांटी असहाय बेसारा मानक मुहरे हस फुटाई। बगीचा रे जेते फूल फूल रे तू रानी गोटे रे गोटे तू मुसुरा भौणी तते ढाकी रखिथिबो तते ढाकी रखिथिबो मु स्नेह छाउणी बगीचा रे जेते फूल फूल रे तू रानी गोटे रे गोटे तू मुसुरा भौणी दुख जेते आसु पछे जीवी नहीं डरी तो खुशी रे खुशी होई नेबी मो आदरी हो पलके भी दूरे तोठू पारिबे नी रही चालुथी भी पछे पछे साजी तोर छाई हसलु हो भरा आमो हसलु हो भरा आमो ई तो कहानी बगीचा रे जेते फूल फूल रे तू रानी गोटे रे गोटे तू मुसुरा भौणी फूल परी फुटी थाओ ओठे तोर हस हस तोर देखुथिबी मोहि 12 मास दुनिया रे सब सुख आनिबी साउटी हेले मोर साथे केबे करिबुनि कटी रुसिले तू फीका पड़े रुसिले तू फीका पड़े चांदर चांदनी बगीचा रे जेते फूल फूल रे तू रानी गोटे रे गोटे तू मुसुरा भौणी। आज समस्ते बड़ भाई भौणी मैंने मो उपस्थित बहुत खुशी मुझे स्वप्न को निश्चय साकार करें। बगीचा रे जेते फूल फूल रे तू रानी गोटे रे गोटे तू मुसुरा भौणी। फूल
ଆଉ ଉଠେ ତୋର ହସ ହସ ତୋର ଦେଖୁଥିବି ମୁହିଁ 12 ମାସ ଦୁନିଆରେ ସବୁ ସୁଖ ଆଣିବି ସାଉଟେ ହେଲେ ମୋର ସାଥେ କେବେ କରିବୁନି କଟେ ରୁସିଲେ ତୁ ଫିକା ପଡେ ରୁସିଲେ ତୁ ଫିକା ପଡେ ଚାନ୍ଦର ଚାନ୍ଦିନୀ ବଗିଚାରେ ଯେତେ ଫୁଲ ଫୁଲରେ ତୁ ରାଣୀ ଗୋଟିଏରେ ଗୋଟିଏ ତୁ ମୁସୁରା ଭଉଣୀ ବଗିଚାରେ ଯେତେ ଫୁଲ ଫୁଲରେ ତୁ ରାଣୀ ଗୋଟିଏରେ ଗୋଟିଏ ତୁ ମୁସୁରା ଭଉଣୀ ମୁସୁରା ଭଉଣୀ ମୁସୁରା ଭଉଣୀ। ମୁଁ ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା ମଧ୍ୟରେ 1 ବର୍ଷ ବର୍ତ୍ତମାନ ତାଙ୍କ ମାଙ୍କର ବର୍ତ୍ତମାନ ବାର୍ଷିକୀ ବର୍ତ୍ତମାନ ପଡ଼ିବ। ଏହି ମୁହୂର୍ତ୍ତରେ ଯେତେବେଳେ ଲିଜା ପ୍ରିୟଦର୍ଶିନୀ ପାତ୍ର ବାପା ମା 2 ଜଣଙ୍କୁ ହରାଇ ଯେତେବେଳେ ବେସାରା ହୋଇପଡ଼ିଲେ ସୁବର୍ଣ୍ଣରେଖା ନଦୀ କୂଳରେ ଜନ୍ମ ହୋଇଥିବା ଏବଂ ଭିଟାମାଟି ସମସ୍ତ ଚାଲିଗଲା ପରେ କିଭଳି ସେ ବଞ୍ଚିବ ଏ ବଞ୍ଚିବାର ସାହାରାରେ ଏହି ମୁହୂର୍ତ୍ତରେ ଆମ ପାଖରେ ଆସି ପହଞ୍ଚିଥିଲେ ହେଲ୍ପ ଫର୍ ୟୁ ଏବଂ ସେହି ହେଲ୍ପ ଫର୍ ୟୁର ଯିଏକି ବର୍ତ୍ତମାନ ଆମର ଯେ ମାନସ ରଞ୍ଜନ ଧଳ ତାଙ୍କର ମୁଖ୍ୟ ସଭାପତି ତାଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲି ଏବଂ ତାଙ୍କର ଏହି ସଂଗଠନ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପୁରପଲ୍ଲୀରେ ଯାଇ ପହଞ୍ଚିଲାଣି। ୟାର ଏକ ଉତ୍ତରୋତ୍ତର ଉନ୍ନତି ହେଉ। ସଂସ୍କୃତରେ ଅଛି ଯେ ପରୋପକାରାୟ ଫଳନ୍ତି ବୃକ୍ଷା ପରୋପକାରାୟ ଦହନ୍ତି ଗାବ ପରୋପକାରାୟ ବହନ୍ତି ନଦ୍ୟା ପରୋପକାରାୟ ମିଦମ୍ ଶରୀରମ୍। ଭଗବାନ ଗୋଟେ ଶରୀର ଦେଇଛନ୍ ଏ ଶରୀରଟା କେତେ ଉପକାର ଲାଗିପାରେ ଯେଭଳି ଏକ ଯେଉଁ 12,000 ଟଙ୍କାର ଯେଉଁ ଗୋଟେ ପ୍ରୋଭାଇଡ଼ କଲେ ଯେ LIC ଯେ ଗତ ବର୍ଷଠାରୁ ଏ ବର୍ଷ ବର୍ତ୍ତମାନ କଣ୍ଟିନ୍ୟୁ କରିଛନ୍ତି ଯେହେତୁ ଏ ବର୍ଷ ସୁତନ ବାବୁ ଯେଉଁ ବର୍ତ୍ତମାନ ପ୍ରୋଭାଇଡ଼ କରିଛନ୍ତି ସେଥିପାଇଁ ମୋ ଖରଦୀପ ଆରୁହାବର୍ତ୍ତୀ ଏ ଉଭୟ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏଇଭଳି ଗୋଟେ ଅସହାୟ ଝିଅ ଲିଜା ପ୍ରିୟଦର୍ଶିନୀ ପାତ୍ର ସେ କେବେ ଅଭାବ ଜାଣିନପାରୁ ଏଇଭଳି ଭାବରେ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ହେଲ୍ପ ଫର୍ ୟୁର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ୟାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଜିନିଷଟା ଏଭଳି ହେଲ୍ପ ଫର୍ ୟୁ ସମଗ୍ର ଓଡ଼ିଶାର ପୁରପଲ୍ଲୀ ପାଖରେ ପହଞ୍ଚୁ ଏବଂ ଆମେ ବି ଦେଖୁଛୁ ବହୁବାର ଯେ ଯେତେବେଳେ କିଏ କେଉଁଠି ମୃତ୍ୟୁ ଶଯ୍ୟାରେ ପଡ଼ିଛି ତାଙ୍କ ପାଖରେ ପହଞ୍ଚିଲେନି କେଉଁଠି କାହାର ଶବ ସଂସ୍କାର ହୋଇପାରୁନି ଯେ ହେଲ୍ପ ଫର୍ ୟୁ ପହଞ୍ଚୁଛି ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛି ଯେ ଖାଲି ଭୋଗରାଇରେ ନୁହେଁ ସମଗ୍ର ଓଡ଼ିଶାରେ ସେମାନେ ପହଞ୍ଚନ୍ତୁ ଲୋକଙ୍କର ଦୁଃଖ ପାଖରେ ଛିଡ଼ା ହୁଅନ୍ତୁ ଲୋକଙ୍କ ସହିତ ସହଯୋଗ କରନ୍ତୁ ଭଗବାନ ନିଶ୍ଚିତ ତାଙ୍କୁ ଆୟୁଷ ଦେବେ ଏବଂ ନିଶ୍ଚିତ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ନିଶ୍ଚିତ ଭାବରେ ତାଙ୍କର ଅନୁଷ୍ଠାନ ସମଗ୍ର ଓଡ଼ିଶାରେ 1 ନମ୍ବର ହେଇକି ଉଠୁ ଏତିକି କାମନା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି। ପ୍ରକୃତରେ ଆଜି ଆପଣମାନେ ଦେଖିପାରୁଥିବେ ଆମେ ସେଇ ଲିଜା ପ୍ରିୟଦର୍ଶିନୀ ପାଖରେ ପହଞ୍ଚିଛୁ ଯେଉଁଟାକି ଆମର 1 ବର୍ଷ ପୂର୍ବରୁ ସେଇ ଲିଜା ପ୍ରିୟଦର୍ଶିନୀ ପାଖରେ ପହଞ୍ଚିଥିଲୁ। ତାଙ୍କର ବାପା ମା ତାଙ୍କ ପାଖରେ ନାହାନ୍ତି ସତ କିନ୍ତୁ ଲିଜା ପ୍ରିୟଦର୍ଶିନୀକୁ ଆମେ କେବେ ବି ମେହସୁସ କରିବା ପାଇଁ ଦେଇନାହୁଁ ବା କେବେ ବି ଅନୁଭବ କରିବା ପାଇଁ ଦେଇନାହୁଁ ତାଙ୍କର ବାପା ମା ନାହାନ୍ତି ବୋଲି। ଆଜି ତାଙ୍କ ପାଖରେ ଅନେକ ଭାଇ ଭଉଣୀ ପହଞ୍ଚିଛନ୍ତି ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ ପ୍ରୟାସ କରୁଛନ୍ତି। ତାଙ୍କର ଦ୍ୱିତୀୟ LIC କିସ୍ତି ଆଜି ଆମେ ଦେବା ପାଇଁ ଆସିଛୁ ଏବଂ ସବୁଠୁ ଗର୍ବର କଥା ଏବଂ ସବୁଠୁ ମାନେ ଖୁସିର କଥା ହେଲ୍ପ ଫର୍ ୟୁ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ ସିତୁନ୍ ମୁଁ ଦେଖେଇବି ଆସନ୍ତୁ। ଏଇ ହେଉଛନ୍ତି ସିତୁନ୍ ସାହୁ ଯିଏକି ଲିଜା ପ୍ରିୟଦର୍ଶିନୀ ପାଇଁ କଣ୍ଟିନ୍ୟୁଅସଲି ଏବେଠାରୁ 12 ବର୍ଷ ତାଙ୍କର LIC କିସ୍ତି ବର୍ଷକୁ ଯେଉଁ 12,000 ଟଙ୍କା ସେ ପୂରଣ କରୁଛନ୍ତି। ତେଣୁ ସେଥିପାଇଁ ଆପଣମାନଙ୍କର ଓଡ଼ିଶାବାସୀଙ୍କର ଭାରତବାସୀଙ୍କର ଏ ପିଲା ପ୍ରତି ଭଲ ପାଇବା ରହୁ ଯେମିତି ସମାଜସେବା କ୍ଷେତ୍ରରେ ଆହୁରି ଅନେକ ଭାଇ ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖୁ ତାହା କେବଳ ଆପଣମାନଙ୍କର ଭଲ ପାଇବା। ଏବଂ ମୁଁ କହି ରଖେ ଆମର ହେଲ୍ପ ଫର୍ ୟୁ ଫାଉଣ୍ଡେସନର ରାଜେଶ ଭାଇ ତାଙ୍କର ଜନ୍ମଦିନ ଅବସରରେ ସେ ଆଜି ଆମର ଲିଜା ପ୍ରିୟଦର୍ଶିନୀଙ୍କୁ କିଛି ନୂତନ ବସ୍ତ୍ର कि आमर जूता एवं किसी पाठ्य सामग्री प्रदान करिसंती। आजिर युवपीढ़ी भितर बदलुची चिंताधारा निजर जन्मदिन को धूमधाम रे समस्ते पालन करुथला बेले एभली महान उद्देश्यर हेल्प फॉर फाउंडेशन महान चिंताधारार भाई माने आजिर युवपीढ़ी माने एमिति हस फुटाइया बाहरी पड़ुचंती। एवं मु कही रखे
এই হেল্প ফর ইউ ফাউন্ডেशन महान कार्य खाली बालेश्वर जिला नुहे सारा ओडिशारू युवपीढ़ी माने बहु दूर दूररू जेपरी जाजपुर मध्य आज पहुँची एवं भद्रकरू मध्य पहुँची बालेश्वर एवं ओडिशार कोण अनुकूल जिल्लारू संगठन भाई भौणी माने पहुँची ए सेवा कार्य योगदान करुचंती। चेष्टा परे चेष्टा जारी रखी असंभव किछि नाही दृढ़ उद्यमर मनोबल थिले आमे आकाश पारिबा छुई निजर दृढ़ इच्छाशक्ति बल निजर चेष्टा आगरे आज अनेक दूर स्वल्प बाट परी लगुच। तेणु धन्यवाद देवी यही दूररू भाई माने आसी आम कार्यक्रम योगदान करिथिबारु सेमानकु आम संगठन तरफ अशेष अशेष धन्यवाद जण। आमर यही प्रयास आगामी दिन में जारी रहिबो ताहा केवल आपण मानकर भल पाइबा आउ आशीर्वाद। जय जगन्नाथ।